ଆସିଲା ବରଗଡ଼ ପୋଲିସ। ଅର୍ଗସରେ ଖବର ପ୍ରସାରଣ ପରେ ଭାଙ୍ଗିଲା ନିଦ। ବରଗଡ଼ ଭାରତ ଫାଇନାନ୍ସ ଲୁଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ହାଇଦ୍ରାବାଦରୁ ସୁରକ୍ଷିତ ଉଦ୍ଧାର, ଦ୍ୱାଦନ ଶ୍ରମିକ, ବାପା ଓ ପୁଅ। ଅର୍ଗସରେ ଖବର ପ୍ରସାରଣ ପରେ ତତ୍ପର ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବରଗଡ଼ ଭାରତ ଫାଇନାନ୍ସ ଲୁଟ୍ ମାମଲାରେ କାର୍ଯ୍ୟାନୁଷ୍ଠାନ। ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଚେତିଲା ବରଗଡ଼ ପୋଲିସ। ଗିରଫ ପରେ ମୁଖ୍ୟ ଅଭିଯୁକ୍ତ ଗଣେଶ ସାଧୁଆଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ଡିପିଓ। ଶତାଧିକ ମହିଳାଙ୍କ ଫିଙ୍ଗର ପ୍ରିଣ୍ଟ ନେଇ 2.5 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିଲେ ଅଭିଯୁକ୍ତ ଗଣେଶ ସାଧୁଆ ଓ ଭାରତ ଫାଇନାନ୍ସର କର୍ମଚାରୀ। ମାମଲା ରୁଜୁ ପରେ ମଧ୍ୟ ଆକ୍ସନ ନେଉନଥିଲା ପୋଲିସ। ହଁ ସେ ଡିଟେନ୍ ଅଛି, ଗିରଫ ହବ, ଡିଟେନ୍ ଅଛି, ଗିରଫ ହବ, କାଗଜପତ୍ର ସରିଲେ ଆରେଷ୍ଟ ଦେଖା ହବ। ଆଜି ଫରୱାର୍ଡ କରିବେ କି? ହେଇପାରେ ଯଦି କାଗଜପତ୍ର ସରିଯିବ କରିଦେବେ। ଋଣ ନାଁରେ ଏଭଳି ଠକେଇ କେବଳ ଭେଡେନ୍ ବ୍ଲକରେ ସୀମିତ ନାହିଁ, ବରପାଲି ବ୍ଲକ ଓ ସୋନପୁର ଜିଲ୍ଲାର କିଛି ବ୍ଲକରୁ ମଧ୍ୟ ଆସିଥିଲା ଏଭଳି ଅଭିଯୋଗ। ଗରିବ ଲୋକଙ୍କଠାରୁ ଛଳନାପୂର୍ବକ ଦସ୍ତଖତ ଓ ଫିଙ୍ଗର ପ୍ରିଣ୍ଟ ନେଇ ତାଙ୍କ ନାଁରେ ଉଠାଯାଇଥିଲା ପ୍ରାୟ 2.5 କୋଟିରୁ ଅଧିକ ଟଙ୍କାର ଲୋନ୍। ବରଗଡ଼ ଜିଲ୍ଲା ଭେଡେନ୍ଠାରେ ଥିବା ଭାରତ ଫାଇନାନ୍ସ ନାମକ ସଂସ୍ଥା ନକଲି ଲୋନ୍ ଆକାଉଣ୍ଟ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ଉଠାଇଥିଲା। ଲୋକମାନେ ଋଣ ପାଇଁ ଅନ୍ୟ ସଂସ୍ଥାକୁ ଯିବା ପରେ ସେମାନଙ୍କୁ ଡିଫଲ୍ଟର ବା ଅଯୋଗ୍ୟ ଦର୍ଶାଇ ଲୋନ୍ ପାଇଁ ମନା କରିଥିଲେ ସଂସ୍ଥା। ଏହାପରେ ଲୋକେ ଋଣ ଜାଲିଆତି ବିଷୟରେ ଥାନାରେ ଅଭିଯୋଗ କରିଥିଲେ। ସାମ୍ନାକୁ ଆସିଥିଲା ଭାରତ ଫାଇନାନ୍ସର ଲୋନ୍ କେଳେଙ୍କାରୀ। ଲୋନ୍ ହେବା ବୋଲିକରି ନେଲେ, ଆଧାର କାର୍ଡ ଭୋଟ ପଟୁ ସବୁ ଆମର ଡକୁମେଣ୍ଟ ନେଲି। ବର୍ଷେ ଗଲା, ତାପରେ ଯେତେବେଳେ ଆମ ନାଁରେ ଡିଫଲ୍ଟର ପଡ଼ିଲା, ତାପରେ କମ୍ପାନୀ ନୁ ଫୋନ ଆସିଲା ହାଇଦ୍ରାବାଦରେ ଯେ ତମ ନାଁରେ ଫୋନ ଉଠାଇଛି ଆର୍ କିସ୍ତି କାଁ ହେଲା ନା ଭର୍ତ୍ତିବାର ବୋଲି କରି ସେମାନେ ଫିଙ୍ଗର ପ୍ରିଣ୍ଟ ଜବରଦସ୍ତ ଯାକି ଯାକି ନେଇଗଲି। ଦିନେ ଗ୍ରୁପ ପାସ୍ କରବାଲି ଆର୍ ଦିନେ ପଇସା ତାମାନେ ଉଠାବା ଆମେ ହେବା ବୋଲିକରି। ସେହିପରି ଅର୍ଗସରେ ଖବର ପ୍ରସାରଣ ପରେ ହାଇଦ୍ରାବାଦରୁ ଜନ୍ମ ମାଟିକୁ ଫେରିଛନ୍ତି ବଲାଙ୍ଗୀରର ବାପା ପୁଅ। ନିଦରୁ ଉଠିଛି ଶ୍ରମ ବିଭାଗ ଓ ବଲାଙ୍ଗୀରର ଜିଲ୍ଲା ପ୍ରଶାସନ। ହାଇଦ୍ରାବାଦରୁ ଦାଦନ ଶ୍ରମିକ ବାପା ସାଗର ବେହେରା ଓ ପୁଅ ଗୁଲୁ ବେହେରାଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁର ବାପ ପୁଅଙ୍କୁ ହାଇଦ୍ରାବାଦରେ ଇଟା ଭାଟିରେ ନିର୍ଯାତନା ଦିଆଯାଉଥିବା ଖବର ପ୍ରଥମେ ପ୍ରସାରଣ କରିଥିଲା ଅର୍ଗସ। ପରେ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅନୁରୋଧ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ଶ୍ରମିକଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛି। ବାରମ୍ବାର ଖବର ପ୍ରସାରଣ ପରେ ବରଗଡ଼ ଋଣ ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାନ ମାଛ ଗିରଫ ହୋଇଥିବା ବେଳେ ମାମଲାରେ ଏକାଧିକ ବଡ଼ ମାଛ କେବେ ଗିରଫ ହେବେ ତାହା ବଡ଼ ପ୍ରଶ୍ନ ହୋଇଛି। ବରଗଡ଼ରୁ ଲିପନ ହୋତା ଓ ବଲାଙ୍ଗୀରରୁ ଫୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।